ନାନୀ ଆମେ କୁଆଡେ ଯିବା, କୁଆଡେ ଯାଉଛୁ ଆମେ? ହଁ ଖାଇବୁ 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 ଫୋନ୍ ରେ ଦେଲାଣି ମାମା। ଏ ମାମା ଦେଖ ଏ ଫୋନ୍, ଆମେ କୁଆଡେ ଯାଉଛୁ? ଟାଟା ଟାଟା କରିଦେ, ଫ୍ଲାଇଂ କିସ୍ କରିଦେ, ଗୋଟେ ଫ୍ଲାଇଂ କିସ୍ କରିଦେ ନାନୀ। ଆଉ ଗୋଟେ ଫ୍ଲାଇଂ। ଆମେ କୋଉଠି ଅଛୁ? ଏପଟେ ଗା, ଏପଟେ ନାନୀ, ଏପଟେ ଆସୁନୁ। ଦେଖିବା ତାତା ଅଛି, ଦେଖିଲୁ ତାତା ଅଛି କି? ଦେଖିଲା ତାତା ଅଛି? ରାଣୀ ଏପଟେ ବୁଝ, ରାଣୀ ଆମେ ସୁଇମିଂ ପୁଲ୍ରେ ଗାଧୋଇବା। ହଁ ସୁଇମିଂ ପୁଲ୍ରେ ଗାଧୋଇବା ରାଣୀ। ଦିଦି ଦିଦି ଦେଲେ ଏଇଟା ସବୁ କ'ଣ ଲଗେଇଛୁ? ଦିଦି ଦେଲେ ଏଇଟା ଅଖା। ରାଜ ବଳେଇବ ତାକୁ ଦେଖେଇଲୁ ରାଣୀ। ଚେହେରା ବସ ଆଚ୍ଛା ଠିକ ଅଛି।